ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯାହା ମାଗୁଅଛନ୍ତି ସେ ତାହା ଆଜି ଆପଣଙ୍କୁ ପ୍ରଦାନ କରନ୍ତୁ। ଆଜି ପରମେଶ୍ୱର ଆମମାନଙ୍କୁ ଗୋଟିଏ ଅଦ୍ଭୁତ ପ୍ରତିଜ୍ଞା ଦେଉଅଛନ୍ତି। ଜିହିଜିକଲ ଭାବବାଦୀଙ୍କ ପୁସ୍ତକ 36 ଅଧ୍ୟାୟର 11 ପଦ ଆମେମାନେ ପଢ଼ିବା। ଆଦ୍ୟକାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ପ୍ରଭୁ କହୁଅଛନ୍ତି, ମୋହର ପୁଅ, ମୋହର ଝିଅ, ମୁଁ ଆଦ୍ୟକାଳ ଅପେକ୍ଷା ଅଧିକ ତୁମକୁ ମଙ୍ଗଳ ଦେବି। କିଛି ଲୋକ କହୁଅଛନ୍ତି, ମୁଁ ତ ଆଗରେ ଭଲ ଜୀବନ ଅତିବାହିତ କରୁଥିଲି, ପରିବାରରେ ସମସ୍ତ ସମୃଦ୍ଧି, ଉତ୍ତମତା, ପ୍ରାଚୁର୍ଯ୍ୟ ମାତ୍ରାରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ କିଛି ନାହିଁ। କ'ଣ ଭଲ ଦିନ ଗଲାଣି? ଆପଣ ବର୍ତ୍ତମାନ କ'ଣ ଅନେକ ଦୁଃଖରେ ଅଛନ୍ତି? ଅନେକ କଷ୍ଟ ମଧ୍ୟ ଦେଇ ଗତି କରୁଅଛନ୍ତି? କ'ଣ ଆପଣ ଏହିପରି ଚିନ୍ତା କରି ବସି ରହିଯାଇଛନ୍ତି, ମୋ ପାଇଁ କେହି ନାହାନ୍ତି, କିଏ ମୋତେ ସାହାଯ୍ୟ କରିବ? ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆପଣ ଭାବୁଛନ୍ତି ମୋର ଆଦ୍ୟ ଅବସ୍ଥା ବହୁତ ଭଲ ଥିଲା, କିନ୍ତୁ ପରମେଶ୍ୱର ଠାରେ କହୁଛନ୍ତି, ତୁମର ଆଦ୍ୟ ଅବସ୍ଥା ଠାରୁ ଆମେ ଆହୁରି ଅଧିକ ମଙ୍ଗଳ କରିବା। ପ୍ରଭୁ କହୁଛନ୍ତି, ଆମ୍ଭେ ତାହା ଠାରୁ ଅଧିକ ମଙ୍ଗଳ ପ୍ରଦାନ ନିଶ୍ଚୟ କରିବା। ଆଦ୍ୟ କାଳ ଅପେକ୍ଷା ତୁମକୁ ଆହୁରି ମଙ୍ଗଳ ପ୍ରଦାନ କରିବା। ବାସ୍ତବରେ ସେ ମଙ୍ଗଳମୟ। ପରମେଶ୍ୱର କହିବା ପାଇଁ ଚାହାନ୍ତି, ତୁମର ଆଦ୍ୟ ଅବସ୍ଥା ଠାରୁ ଆମେ ତୁମକୁ ଅଧିକ ଉନ୍ନତ ପ୍ରଦାନ କରିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ପବିତ୍ର ବାଇବଲରେ ପରମେଶ୍ୱରଙ୍କୁ କେତେ ମାତ୍ରାରେ ଭଲ ଭାବେ ଜାଣିବାରେ ସକ୍ଷମ ହୋଇପାରିଅଛୁ, ସେ ଅନୁସାରେ ଆମେମାନେ ଜୀବନରେ ଆରାମ ସୁସ୍ଥିର ଅବସ୍ଥାରେ ରହିପାରିବା। ପରମେଶ୍ୱର ଆୟୋବଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ବେଦନା, ସମସ୍ୟା, ପ୍ରତିବନ୍ଧକ, ବିଭିନ୍ନ ପ୍ରକାର ବିପରୀତ ପରିସ୍ଥିତିକୁ ସେ ପରିମିତ ଅନୁମତି ପ୍ରଦାନ କରିବାର ଆମେମାନେ ଦେଖିବାକୁ ପାଉଛୁ। କିନ୍ତୁ ସେ ଅନେକଙ୍କ ଦ୍ୱାରା ତୁଚ୍ଛୀକୃତ କରାଗଲେ, ଅନେକଙ୍କ ଦ୍ୱାରା ବଦନାମ, ଅପମାନ ତାଙ୍କୁ ସହିବାକୁ ପଡ଼ିଲା, କିନ୍ତୁ ସେ କେବେ ମଧ୍ୟ ନିରାଶ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଲେ। ପୁଣି ସେ ପରମେଶ୍ୱର ତାଙ୍କୁ 2 ଗୁଣ ଆଶୀର୍ବାଦ ଦେବାର ଆମେମାନେ ପବିତ୍ର ବାକ୍ୟ ବାଇବଲରେ ଦେଖୁ। ତାହାଙ୍କୁ ତୁଚ୍ଛ କରାଯାଉଥିବା ଲୋକମାନଙ୍କ ମଧ୍ୟରେ ପରମେଶ୍ୱର ତାଙ୍କ ନାମକୁ ଉନ୍ନତରେ ପରିଣତ କରିବାର ମଙ୍ଗଳ ସାଧନ କରାଇବାର ଆମେମାନେ ବାଇବଲରେ ଦେଖିବାକୁ ପାଉଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଣୁ ଆମମାନଙ୍କ ଜୀବନର ବର୍ତ୍ତମାନ ସ୍ଥିତି ଠାରୁ ସେ ଯେ ଆମମାନଙ୍କୁ ଉନ୍ନତ ପ୍ରଦାନ କରିବେ, ଏହା ସମ୍ପୂର୍ଣ୍ଣ ଭରସା, ବିଶ୍ୱାସ ଈଶ୍ୱରଙ୍କଠାରେ ରଖିବା ଆବଶ୍ୟକ। ପରମେଶ୍ୱରଙ୍କୁ କହିବା, ପ୍ରଭୁ ତୁମେ ଆଦ୍ୟ କାଳ ଅପେକ୍ଷା ବର୍ତ୍ତମାନ ଅଧିକ ମଙ୍ଗଳରେ ମୋ ଜୀବନ, ମୋର ପରିବାର, ମୋର କାମ କାର୍ଯ୍ୟ, ସେବା କାର୍ଯ୍ୟକୁ ଆଶୀର୍ବାଦ କରିବ ବୋଲି ପ୍ରତିଜ୍ଞା ଆପଣ ବାକ୍ୟରେ ଦେଇଅଛ। ତୁମ୍ଭେ ଆପଣ ପ୍ରତିଜ୍ଞା ନିଶ୍ଚୟ ମୋର ଜୀବନରେ ସାଧନ କରିବା ପାଇଁ ଯାଉଛ। ଧନ୍ୟବାଦ ସହ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲେ, ଆମେନ୍, ଆମେନ୍।